ଭାଇ ଭଉଣୀର ସମ୍ପର୍କ ଅତି ନିବିଡ଼ ସମ୍ପର୍କ, ଯେଉଁଥିରେ ଅଛି କେବଳ ମଧୁରତା ଏବଂ ସ୍ନେହ ହିଁ ସ୍ନେହ। ମାଆ ବାପାଙ୍କ ପରେ ଯଦି ସମାନ ସ୍ନେହ କିଏ ଦେଇଥାଏ ତ ସେ ହେଉଛି ଭାଇ। ଭାଇ ଶବ୍ଦ ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ଶବ୍ଦ, ଯେଉଁ ଭାଇ ଡାକରେ ଗୋଟେ ଭାଇ ତା ଭଉଣୀ ପାଇଁ କିଛି ବି କରିପାରୁଛି। ତ ଚାଲନ୍ତୁ ଏବେ ଯିବା ମହାରଣା ପରିବାରକୁ। ଏବେ ଆପଣମାନେ ଦେଖୁଥିବେ ଗୋଟେ ଝିଅକୁ ଯାହାର ନାଁ ହେଉଛି ଚୁଲବୁଲି। ନାଁଟା ଯେମିତି କାମ ମଧ୍ୟ ସେମିତି। ଘର ଯଦି ଆଜି ଖୁସିରେ ଚମକି ଉଠୁଛି ତେବେ ତାହା କେବଳ ଚୁଲବୁଲି ପାଇଁ। ଆରେ ବା, ସେ ଫୁଲଟା ତ ବଢ଼ିଯାଇଛି, ଯାଉଛି ତାକୁ ତୋଳିବି। ହାତ ହିଁ ପାଉନି ଏବେ, କ'ଣ କରିବି କ'ଣ କରିବି। ହଁ, ତ ଏବେ ଦେଖିଲେ ତ ଚୁଲବୁଲିର କରାମତି, ଆପଣମାନେ ଏବେ ଠିକ୍ ବୁଝିପାରୁଥିବେ ତା ନାଁ କ'ଣ ପାଇଁ ଚୁଲବୁଲି ଦିଆଯାଇଛି। ତ ଆଗକୁ ଚାଲନ୍ତୁ ଦେଖିବା କ'ଣ ହେଉଛି। ଛେ, ବେକାର ହେଇଗଲା, ଭାଇ ତ କଲ୍ ବି କରିନଥିଲା, ମିଛଟାରେ ଖାଲି କହିଲେ। ବିଚରା ଭାଇ, ତା ନାଁ ନେଇକି ବି କେତେ କ'ଣ କରୁଛନ୍ତି। ଭାଇ କଲ୍ କରିଥିଲା, ଜଲ୍ଦି ଆସ। ହ୍ୟାଲୋ ଭାଇ, କ'ଣ କରୁଛୁ? ଏଇ ବସିଛି ଆଉ। କେବେ ଆସିବୁ? ଏବେ ତ ଯାଇ ହବନି, ଛୁଟି ମିଳିଲେ ଦେଖିବା ଆଉ। କାଲି ରାକ୍ଷୀ ପୂର୍ଣ୍ଣିମା ପରା। କାଲି ରାକ୍ଷୀ ପୂର୍ଣ୍ଣିମା, ମୁଁ ତ ଜାଣିନଥିଲି। ଆରେ କାଲି ତ ଯାଇ ହବନି, ଟିକେ କାମ ରହିଯାଇଛି। କ'ଣ ହେଲା? ଅଫିସରେ ତ ଛୁଟି ମିଳିବନି, ଯାଇ ହବନି ଆଉ। ମମ୍ମି ହଉ କଲ୍ ନା, ନହେଲେ ମୁଁ ଗିଫ୍ଟ ପଠେଇଦେବି ଆଉ। ହଉ ରଖୁଛି। ପ୍ରତୀକ ପ୍ରତୀକ, ଫାଇଲ୍ଟା ଦେଲୁ, ଫାଇଲ୍ଟା ଦେଲୁ, ଫାଇଲ୍ଟା ଦେ। ପ୍ରତୀକ, ଫାଇଲ୍ଟା ଦେ। ଆରେ କ'ଣ ଇଏ? କ'ଣ କ'ଣ ମାଗିଲି ତତେ? କ'ଣ ମାଗିଥିଲୁ? ତତେ ଫାଇଲ୍ ମାଗିଲି, ତୁ ମୋତେ ବହି ଦେଇଛୁ, କ'ଣ ଦେଇଛୁ ଦେଖିଲୁ? ଓହୋ, ଏ କ'ଣ ହେଇଛୁ ତୋର? ଆରେ ଘରୁ କଲ୍ କରିଥିଲେ ଯେ, କାଲି ରାକ୍ଷୀ ପୂର୍ଣ୍ଣିମା, ଭଉଣୀ କହୁଛି ଆସିବାକୁ। କ'ଣ କରିବା କହ? କ'ଣ ହେଲା ସେଠୁ? ତୁ ତ ଜାଣିଛୁ ବସ୍ ଆମକୁ ଛୁଟି ଦେବେନି। ଓ, ସେଥିପାଇଁ ତୁ ମନ୍ଦୁ କରୁଛୁ? ଦେଖିବା ଆମେ କଥା ହେବା, ବସ୍ଙ୍କ ସହ କଥା ହେବା, ଦେଖିବା କ'ଣ କରିବା ଆଉ। ତୁ ଚିନ୍ତା କରନା, କାଲି ଯେମିତି ହେଲେ ଛୁଟି ନେଇକି ଯିବା। ହଉ ଚାଲ ଯିବା।
ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ଭାଇ ଏଠି ନାହିଁ। ସବୁ ଭଉଣୀ ତାଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧିବେ, କିନ୍ତୁ ମୋତେ ଛାଡ଼ିକି ଏକୁଟି ଏକୁଟି ଏ ରାକ୍ଷୀ ମୋର ଯିବ। ଏବେ ଦେଖିଲେ ତ ଭାଇ ଭଉଣୀଙ୍କର କେତେ ଭଲ ପାଇବା, ୟାକୁ ହିଁ କହନ୍ତି ଭାଇ ଭଉଣୀଙ୍କର ନିବିଡ଼ ସମ୍ପର୍କ।